କ୍ରିକେଟ୍ ଖେଳ ମୋର ଭାରି ପ୍ରିୟ। ଏକ ବିଶେଷ ସୂଚନା, ଏକୁ କେବଳ ଖେଳ ଦେଖିବାକୁ ଭଲ ଲାଗେ ହେଲେ ଖେଳିବାକୁ ନୁହେଁ। ମୁଁ ଭବିଷ୍ୟତରେ ଗୋଟେ ଭଲ କ୍ରିକେଟର ହେବାର ଲକ୍ଷ୍ୟ ରଖିଛି, ତେଣୁ ମୁଁ ପ୍ରତିଦିନ କ୍ରିକେଟ୍ ଖେଳ ଦେଖୁଛି। ଆଉ ଏକ ବିଶେଷ ସୂଚନା, ଥରେ କ୍ଲାସ୍ରେ ମ୍ୟାଡ଼ାମ୍ ଏହାକୁ ପଚାରିଲେ ତୁ ବଡ଼ ହେଲେ କ'ଣ ହେବାର ଲକ୍ଷ୍ୟ ରଖିଛୁ, ସେତେବେଳେ IPLର ମାହୋଲ ଚାଲିଥାଏ ଆଉ ଇଆ ପାଟିରୁ ବାହାରିଗଲା ବଡ଼ ହେଲେ ଗୋଟେ ଭଲ କ୍ରିକେଟର୍ଟେ ହେବି, ଖାଲି ଛକା ଚୌକା ମାରିବି। କିନ୍ତୁ ଗୋଟେ ମଜା କଥାଟେ ହେଉଛି, ଏଇ ଘଟଣା ଘଟିବାର 2 ବର୍ଷ ହୋଇସାରିଲାଣି, ଛକା କ'ଣ ମାରିବ, ଖେଳ ଦେଖି ଦେଖି ଆଜି ଯାଏଁ କେବଳ ତାଳି ମାରୁଛି। ସଚିନ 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 ଦ ଗଡ୍ ଅଫ୍ କ୍ରିକେଟ, ତେଣୁ ମୁଁ ମଧ୍ୟ ତାଙ୍କୁ ଭଗବାନ ବୋଲି ମାନେ। କିନ୍ତୁ ଏ ବର୍ଷ ଟାଟା IPLରେ ଭଗବାନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ବିଶେଷ କିଛି କମାଲ କରିପାରିନାହାନ୍ତି, ସେ କେବଳ ପ୍ରଥମ ଛକା ଏବଂ ପ୍ରଥମ ୱିକେଟ୍ ପାଇଁ ବହୁ ଚର୍ଚ୍ଚାରେ ଥିଲେ। ବାସ୍ତବରେ ମୋର କ୍ରିକେଟ ଖେଳିବାରେ ପ୍ରବଳ ଇଚ୍ଛା, କିନ୍ତୁ ଘର ଲୋକ ମୋତେ ସୁବିଧା ସୁଯୋଗ ଯୋଗାଇ ପାରୁନଥିବାରୁ ମୁଁ କ୍ରିକେଟ ଖେଳିବାକୁ ପଛଘୁଞ୍ଚା ଦେଉଛି ନା। ଆଉ ପୁଅ, ବାସ୍ତବରେ କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତୁ କ୍ରିକେଟ ଦେଖୁଛୁ ନା କ୍ରିକେଟ ତୋତେ ଦେଖୁଛି? କାଇଁ କ'ଣ ହେଲା କି? କ'ଣ ହେଲା ମାନେ କ'ଣ ନ ହେଇଛି କହ, ଏ ବର୍ଷ ଟାଟା IPLରେ ଗରିବ ପିଲା ଗୁଡ଼ା କେତେ କେତେ ନାଁ କରିସାରିଲେଣି, ଆଉ ତୁ ଏଠି ବସିକି କହୁଛୁ ମୋତେ କିଛି ସୁବିଧା ସୁଯୋଗ ମିଳୁନି। ତାହେଲେ ମୁଁ କରିବି କ'ଣ? ପୁଅ, ତୁ ତ ଘର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଏବେଠାରୁ ହିଁ କ୍ରିକେଟ ଖେଳିବା ଆରମ୍ଭ କରିଦେ, ଆଉ ଏତେ ମାତ୍ରାରେ ପରିଶ୍ରମ କର ଯେ ଯେମିତି ତୋ ଡେଭଲପମେଣ୍ଟ ଦେଖି ତୋ ଘର ଲୋକମାନେ ହିଁ କହିବେ ଆମ ପୁଅ କ୍ରିକେଟ ଖେଳିବା ନିହାତି ଦରକାର, ସେ କ୍ରିକେଟ ଖେଳିଲେ ହିଁ ନିଜ ଭବିଷ୍ୟତ ଗଢ଼ିପାରିବ। ପୁଅ, ଆଉ ଗୋଟେ କଥା ମନେ ରଖିଥା, ଯେତେବେଳେ ଗୋଟେ ନୂଆ କାମ ଷ୍ଟାର୍ଟ କରିବୁ ତୋ ଘର ଲୋକମାନେ ତୋତେ ଜମାରୁ ସପୋର୍ଟ କରିବେ ନାହିଁ, ତେଣୁ ତୋ ପିଛା ଖର୍ଚ୍ଚ କରିବାର ସାହସ ସେମାନଙ୍କୁ ତୋତେ ହିଁ ଦେବାକୁ ପଡ଼ିବ।